ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସି ପହଞ୍ଚିଯାଇଛି କଟକ ଜିଲ୍ଲାର ସାଲେପୁର ବ୍ଲକର ଗୋବିନ୍ଦପୁର ରସିକନଗର ଗାଁରେ। ପାଦଦେଶରେ ରସିକନଗର ଗାଁର ରହିଛନ୍ତି ବାବାଙ୍କର ଆଶ୍ରମ, ବୈକୁଣ୍ଠନାଥ ବାବାଙ୍କର ଆଶ୍ରମ। ତାହାର ଅନ୍ୟ ଏକ ନାମ ମଧ୍ୟ ରହିଛି ମଣିନାଗ ଗୁମ୍ଫା। ଯେଉଁ ମଣିନାଗ ଗୁମ୍ଫା ମାଳିକାକୁ ଟଚ୍ କରୁଛି, ମାଳିକା ସମ୍ବନ୍ଧିତ ତଥ୍ୟ ଦେଉଛି ଲାଗୁଛି। ଏ ଯେଉଁ ପୀଠକୁ ଆସିଲେ ଆପଣମାନଙ୍କ ଦୃଶ୍ୟ ଏବଂ ପ୍ରକୃତିର ଯେଉଁ ବାତାବରଣ ଆକୁ ସଜ୍ଜିତ କରି ରଖିଛି, ଅତ୍ୟନ୍ତ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ କରି ରଖିଛି ସ୍ଥାନଟି। ଆପଣମାନେ ମଧ୍ୟ ଆସନ୍ତୁ ଏବଂ ପ୍ରକୃତିର ଏ ଯେଉଁ ରୂପ ଅଛି, ଏ ଯେଉଁ ସୌନ୍ଦର୍ଯ୍ୟ ରହିଛି, ଆକୁ ମନ ଭରି ଆପଣମାନେ ଉପଭୋଗ କରନ୍ତୁ। ସେ ପାହାଚ ଅତିକ୍ରମ କଲା ପରେ ବାବାଙ୍କର ପ୍ରାର୍ଥନା ସ୍ଥଳ ଏହି ସ୍ଥାନଟି। ଏଇ ଯେ ଏହା ହେଉଛି ବାବାଙ୍କର ଦେହ ତ୍ୟାଗ କରିଥିବା ସ୍ଥାନ। ସେମାନେ ଦେହ ତ୍ୟାଗ କରିଛନ୍ତି ବା ସେମାନେ ସେଇ ସବୁ ସ୍ଥାନ ଆମେ ଆସିଛୁ। ଷୋଡ଼ଶ ପୂଜା ହୋଇଥାଏ କାର୍ତ୍ତିକ ମାସର ପୂର୍ଣ୍ଣମୀରେ। ଏ ଭାଇ ଆମର ଅଛନ୍ତି ମୁଖ୍ୟ। ଇଏ ଭାଇ ଆମର ବହୁତ ବଢ଼ିଆ ଲୋକ, ବହୁତ ସାହାଯ୍ୟ କଲେ ଆମକୁ। କେଉଁପରି ଭାବରେ ମଠର ବ୍ୟବସ୍ଥା ଅଛି ଏବଂ କେମିତି ଏଇ ସିଷ୍ଟମେଟିକ୍ ଆମକୁ ଟିକେ ଚଳିବାକୁ ପଡ଼ିବ ଏବଂ ସୁଚାରୁ ରୂପେ ରହିବାକୁ ପଡ଼ିବ, ସେ ବିଷୟରେ ଆମେ ଭାଇକି ପଚାରିବା। ଭାଇ, କାର୍ତ୍ତିକ ମାସରେ ଏଠି କୁଆଡ଼େ ବିଶେଷ ପୂଜା ରହିଥାଏ ଏବଂ ଭଲ ଫଙ୍କସନ୍ ହୁଏ। କ'ଣ ଫଙ୍କସନ୍ ହୁଏ, କ'ଣ ତା ଦେହରେ ପୂଜାରେ କ'ଣ ମୁଖ୍ୟ ରହିଛି? କାର୍ତ୍ତିକ ପୂର୍ଣ୍ଣିମାଟା ବଡ଼ ଫଙ୍କସନ୍ ଆମର। କାର୍ତ୍ତିକ ପୂର୍ଣ୍ଣିମାରେ ବଡ଼ ଫଙ୍କସନ୍। ଜାନୁଆରୀ 20ରେ ବାବାଙ୍କର ଶ୍ରାଦ୍ଧ ଦିବସ। ବୈକୁଣ୍ଠନାଥ ବାବା? ହଁ, ବାବାଙ୍କର ଶ୍ରାଦ୍ଧ ଦିବସ କାର୍ତ୍ତିକ ପୂର୍ଣ୍ଣିମାରେ ହୁଏ। ଆଉ ଏଇ ଜାନୁଆରୀ 20ରେ ହେବ।